ଆଜି ଟିକେ କଥା ହେବା ଝିଅ ଆଉ ପୁଅଙ୍କ ବିଷୟରେ। ମୋ ବା ସବୁଦିନ କହନ୍ତି, ସମସ୍ତଙ୍କର ତିନିଟା ଯେଉଁ ୱାର୍ଡ଼ ସମସ୍ତଙ୍କ ପାଇଁ ଖରାପ ହେଇଥାଏ, କିନ୍ତୁ ମୋ ବାବା କହନ୍ତି ମୋ ପାଇଁ ତିନିଟା ବହୁତ ଲକି। କାହିଁକିନା ଆମେ ତିନି ଜଣ ଭାଇ ଭଉଣୀ, ମୋ ବା ଭାରି ଭଲ ପାଆନ୍ତି। ବା କେବେ ବି କହନ୍ତିନି ମୋ ପାଇଁ ଅଶୁଭ, ସବୁବେଳେ କହନ୍ତି ମୋ ପାଇଁ ଶୁଭ। ମୁଁ କହ ହଁ, ଭାରି ଶୁଭ କହୁଛୁ, ଆଉ ଖାଇବାକୁ ପିଇବାକୁ ପଛକେ ନଥାଉ, କିନ୍ତୁ ଖାଲି ଶୁଭ କୁହ। ମୁଁ କାହିଁ ବ୍ୟସ୍ତ ହେଉଛ, କର୍ମ କରିଚାଲ, ନିଜେ ଖଟି ନିଜେ ଖାଅ, କାହା ଉପରେ ନିର୍ଭର କରିବା କିଛି ଦରକାର ନାହିଁ। ମିଛ ସତ କହି କିଛି କାଠାରୁ ଆଣିବା ବି ଦରକାର ନାହିଁ। ଦେଖିଲା ଲୋକ ଜଣେ ହିଁ ଦେଖୁଛନ୍ତି, ସିଏ ହେଉଛି ଉପରେ ବସିଛନ୍ତି। ମୁଁ କେବେ ଶୁଣିନି ବାବାଙ୍କ କଥା। ହଁ, ବୋଧେ ବା ଠିକ୍ କଥା କହୁଛନ୍ତି। ବା କେବେ ମନ୍ଦିର ଯାଆନ୍ତିନି। ମୋ ବା ଖାଲି ଗୋଟେ କଥା କୁହନ୍ତି, ଯଦି ମନରେ ଭକ୍ତି ଥିବ ଗଡ଼ିଆ ବି ଗଙ୍ଗା। ମୁଁ ତ ଏଇଠି ବସି ମୋ ନାରାୟଣୀ ମାଆଙ୍କୁ ଡାକି ଦେଉଛି, ଆଉ ସେ ତ ମୋ ଡାକ ସବୁବେଳେ ଶୁଣିଛି, ଆଉ ଆଜି ଶୁଣିବନି? ଖାଲି ମନ୍ଦିର ଯାଇକି ଦେଖେଇ ହେଲେ କ'ଣ, ମନ୍ଦିର ଗଲେ ଚିତା ଚକଣ କାଟିଦେଲେ ପୂଜା ହେଇଗଲା, ଭକ୍ତି ହେଇଗଲା? ଛାଡ଼ନ୍ତୁ, ସେ ତ ମୋ ବାବାଙ୍କ କଥା। ଆଉ ବାବା ଗାଁକୁ ଯାଇଛନ୍ତି, ଆସିବେ। ଆଉ ତୁ କାହିଁ ବ୍ୟସ୍ତ ହେଉଛୁ? ଆସିବେ। କିଏ? ବଗ? ବଗ ବଗ ଅଫିସ୍ ପଳେଇଛି, ଆସିବ, ବ୍ୟସ୍ତ ହନା। କ'ଣ କହୁଥିଲେ? ପୁଅ ଝିଅ କଥା। ବାବା, ଆମେ ଦୁଇ ଭଉଣୀ ସେତେବେଳେ ବି ମୋ ବା ମନ ଦୁଃଖ କରିନଥିଲେ। ବୋଉ ଭାବୁଥିଲେ ଆମର ଦୁଇଟା ଝିଅ ହେଇଗଲେ କେମିତି ଚଳିବେ, କେମିତି ଖାଇବେ, କେମିତି ଶୋଇବେ, କେମିତି ଉଠିବେ। ଗରିବ ଘର କଥା ତ, କ'ଣ କରିବା? ଛୋଟ ଭାଇଟେ ବି, କ'ଣ କରିବା? ଏମିତି ହେଉଥିଲେ। ଯେଉଁମାନେ କ'ଣ ପୁଅ ଜନ୍ମ କରନ୍ତି ସେମାନେ କେବଳ ଭଲ ଲୋକ ହେଇଥିବେ ବୋଲି କିଛି ଲେଖା ହେଇଛି କେଉଁଥିରେ? ଆଉ ଯେଉଁମାନେ ଝିଅ ଜନ୍ମ କରିଛନ୍ତି ସମସ୍ତେ ଖରାପ? ତାହେଲେ ସୁଭଦ୍ରା ବି ଗୋଟେ ଝିଅ, ତାହେଲେ ସିଏ ବି ଖରାପ ହେଇଥିବ? ଆମେ କାହିଁ ତାଙ୍କୁ ପୂଜା କରୁଛେ, ଡାକୁଛେ? ଡାକିବା କଥା ନୁହଁ। ଜଗନ୍ନାଥ ବଳଭଦ୍ର ତାଙ୍କୁ ବାହାର କରିଦେବା କଥା ମନ୍ଦିରରୁ। କାହିଁ ରଖିଛନ୍ତି ତାହେଲେ ଭାଇ ଭଉଣୀକୁ? ଯେଉଁମାନଙ୍କର ଲୋଭ ମୋହ ମାୟା ଖାଲି ଥାଏ ନା, ଖାଲି ତୋର ମୋର କରି ଶିଖିଛନ୍ତି, ସେମାନେ ଖାଲି ପୁଅମାନଙ୍କୁ ହିଁ ଭଲ ପାଆନ୍ତି। ସେମାନେ ଝିଅମାନଙ୍କୁ ଭଲ ପାଇ ଶିଖିନାହାନ୍ତି, ସେମିତି ଭଲ ପାଇବା ପାଆନ୍ତିନି ମଧ୍ୟ। ମୋ ନିଜ ଅନୁଭୂତିରୁ କହୁଛି କିଛି କଥା। ଯେତେବେଳେ ମୋ ଝିଅ ହେଇଥିଲା ମାସକର, ମୋ ଭଉଣୀ ତା ଗୋଡ଼ ତଳେ ବସିଥିବ, ମୁଁ ଶୋଇପଡ଼ି, ଝିଅ ଶିଶି ଗଲା, ଝିଅ ଗାଗା ଗଲା, ମୋ ଭଉଣୀ ସେ ବସିକି ତାକୁ ଜଗିଥିବ। ଗୋଟେ ପୁଅ ହେଇଥିଲେ କ'ଣ, ମୁଁ ଭାବୁଛି ବୋଧେ ଏତିକି କରିନଥାନ୍ତା। ତାକୁ ଉଠେଇବା, ଧରିବା, ଖାଇବା, ବୁଲେଇବା, କୋଳରେ ବସିକି ପାଠ ପଢ଼େଇବା। ପିଲା ତ କେତେ ଚିରୁଛନ୍ତି, ଫୋପାଡ଼ି ଦେଉଛନ୍ତି, ନଷ୍ଟ ବି କରିଦେଉଛନ୍ତି। କିନ୍ତୁ ମୁଁ ଦେଖିଛି ଭଉଣୀ ତଳେ ବି ଲେଖିବା, କାହିଁକିନା ସେତେବେଳେ କିଛି ବି ନଥିଲା। ବହୁତ କଷ୍ଟରେ ସେ ପାଠ ପଢ଼ିଛି ଆଉ ମଣିଷ ବି ହେଇଛି। ଗୋଟେ ପୁଅ ବି କରିନଥାନ୍ତା ଏମିତି। ନିଜ ଟ୍ୟୁସନ୍ କରି ନିଜେ ନିଜ ପାଇଁ ଖାତା କଲମ ସବୁ ନିଜେ ଆଣି ପାଠ ପଢ଼ିଛି। ଠାକୁରଙ୍କ ପାଇଁ ତେଲ ବଳିତା ସବୁକିଛି ଠାକୁରଙ୍କ ପାଇଁ ସେ ଆଣିଛି। ଗୋଟେ ପୁଅ ବି ଏମିତି କରିନଥାନ୍ତା। ମୋର ମନେ ଅଛି, ମୋ ଫାଷ୍ଟ ଜନ୍ମଦିନରେ ମୋତେ ଦେଇଥିଲା ଗୋଟେ ଶାଢ଼ୀ ଆଉ ଗୋଟେ ପେନ୍, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି। କିନ୍ତୁ ଗୋଟେ ଆଉ ଗୋଟେ ଭଲ କଥା ମନେ ପଡ଼ୁଛି, ଦେଇଥିଲା ଗୋଟେ 10 ଟଙ୍କିଆ ନୋଟ ଦେଇଥିଲା ମୋତେ। ଆଉ ମୁଁ ଏବେ ବି ସେ 10 ଟଙ୍କିଆ ନୋଟ୍କୁ ମୋ ପାଖରେ ରଖିଛି। ତାହେଲେ ଗୋଟେ ପୁଅ ହେଇଥିଲେ ଏମିତି ଦେଇଥାନ୍ତା? କାଇଁ ମୋତେ ଲାଗୁନି ପୁଅ ବୁଝିପାରିବ ମନ କଥା ବୋଲି, ମୋତେ କାହିଁ ଲାଗୁନି। ତାହେଲେ ଝିଅମାନେ କ'ଣ ଏତେ ଖରାପ? କେଜାଣି, ମୁଁ ତ ଜାଣିନି। ଭଉଣୀ ତ ବହୁତ କଷ୍ଟ କରିଛି, ଆଜି ମଣିଷ ହେଇଛି। ତାମାନେ ଝିଅମାନେ ହିଁ ଖରାପ। କେଉଁଦିନ ଆଭା ମଣିଷ ହେବ, ଚାକିରି କରିବ, ବଡ଼ ମଣିଷ ହେବ? କିନ୍ତୁ ଦୁନିଆରେ ଆଉ କେହି ଝିଅ ଜନ୍ମ କରନ୍ତିନି, ଖାଲି ପୁଅ ହିଁ ଜନ୍ମ କରନ୍ତି। ପୁଅମାନେ ଯଦି ସବୁକିଛି କରିପାରୁଛନ୍ତି, ତାହେଲେ ଝିଅଙ୍କର ଆଉ କିଛି ଆବଶ୍ୟକୀୟ ରହନ୍ତାନି। ଯଦି ପୁଅ ବି ସବୁ କରିଦେଉଛନ୍ତି, ଝିଅମାନଙ୍କର ବି କିଛି ଆବଶ୍ୟକୀୟ ରହନ୍ତାନି। କିଛିଟା ଲୋକ ଅଛନ୍ତି, ଝିଅମାନଙ୍କୁ ବହୁତ ଘୃଣା କରନ୍ତି। କେଜାଣି, ସେମାନେ ଏତେ ଭଲ ହେଇଥିବେ ତାହେଲେ ସେଥିପାଇଁ ଘୃଣା କରୁଛନ୍ତି ବୋଧେ। ଆଉ ମୁଁ ବୁଝିପାରୁନି। ଆଉ କିନ୍ତୁ ମୁଁ ବହୁତ ଦେଖିଛି, ଯେଉଁମାନେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା, ଖାଇବାକୁ ପିନ୍ଧିବାକୁ ପାଆନ୍ତିନି, ସେମାନଙ୍କୁ ଭଗବାନ ବହୁତ କଷ୍ଟ ବି ଦିଅନ୍ତି, ତାପରେ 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 ଏମିତି ଝିଅ ଦେଇ ସାରନ୍ତି। କାହିଁ ଭଗବାନ କ'ଣ କହନ୍ତିନି ଯେ ମୁଁ ତାକୁ ଏତେ ଝିଅ ଦେଲିଣି, ଗୋଟେ ପୁଅ ଦେଇଦିଏ? ଯାହାକୁ ପୁଅ ଦେଉଛି, ତାକୁ ଗୋଟେ ଝିଅ ଦେଇଦିଏ। ନା, ଏମିତି ଭଗବାନ କରନ୍ତିନି। ଆଉ ଯିଏ କଷ୍ଟ କରୁଛି, ତା ଉପରେ ତାକୁ ଆହୁରି କଷ୍ଟ ଦିଅ, ଆହୁରି ଦୁଃଖ ଦିଅ, ନହେଲେ ସେ ମୋତେ ଡାକିବନି। ଆଉ ଯିଏ ଖୁସିରେ ରହିଯିବ, ଭଲରେ ରହିଯିବ, ସିଏ ଡାକୁ ନ ଡାକୁ, ସିଏ ଭଲରେ ତ ଅଛି। ଆଉ ଯିଏ ଗରିବ, ସିଏ ସବୁବେଳେ ତ ମୋତେ ଡାକୁଛି। କିଏ ଜାଣେ ଭଗବାନଙ୍କ ଲୀଳା କ'ଣ ହେଇଥିବ। ଆଚ୍ଛା ହଉ, ବହୁତ କଥା ହେଇଗଲେ। ମୋ ବାଙ୍କ କଥା ହଉ, ମୋ ଭଉଣୀ କଥା ହଉ, ଆଭା କଥା ହଉ, ବହୁତ କଥା ହେଇଗଲେ ନା? ତ ଏବେ ଆଭାକୁ ନେଇଯିବା ଘରକୁ। ଆଭାର ଟିକେ ବୁଲା ହେଇଗଲା, ଘରକୁ ଯିବା। ସେ ଖାଇ ପିଇ ଟିକେ ଶୋଇବ।